ସେପଟେ ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ଆଜିଠାରୁ ବାବାଙ୍କ ପାଖରେ ଶୀତଳ ଉପଚାର ନୀତି ମାସେ ବ୍ୟାପୀ କରାଯିବ। ଆଜି ସକାଳ ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲା ହେବା ପରେ ସମସ୍ତ ନୀତିକାନ୍ତି କରାଯାଇଥିଲା। ପରେ ପରମ୍ପରା ଅନୁସାରେ ଶହ ଶହ ଗୋପାଳ ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ବାବାଙ୍କୁ ଜଳାଭିଷେକ କରିଥିଲେ। ଏହି ପଣା ସଂକ୍ରାନ୍ତିରେ ଆଜି ବାବାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଭକ୍ତ କମ୍ ସେ କମ୍ 2000ରୁ ଅଧିକ ଭକ୍ତ ହେବେ ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ସେବା ତରଫରୁ ଏବଂ ମନ୍ଦିର ପ୍ରଶାସନ ବହୁତ ସୁବିଧା ରହିଛି ଏବଂ ନିଜ ନିଜ ଲାଇନ୍ ଧରିକି ସେମାନେ ଠାକୁରଙ୍କ ଉପରେ ଜଳ ଢାଳି ବାବାଙ୍କର ମାନସିକ ଥିବା ପୂରଣ କରି ସେମାନେ ନିଜ ନିଜ ସ୍ଥାନକୁ ଫେରିବେ। ଆମର ବିଶ୍ୱାସ ଅଛି ବାବାଙ୍କ ଉପରେ। ବିଶ୍ୱାସ ଅଛି ଆମର ପୂର୍ବରୁ 14 ବର୍ଷ ଅଛି, ବିଶ୍ୱାସ ଅଛି। ଆମେ ଏ ପାଣି ଆଜି ଢାଳୁଛୁ, ଆଜି ମାସେ ଭରି ଭଳି ପାଣି ଢାଳିବୁ। ପହଡ଼ ଖୋଲିବା ଠାରୁ ତାପରେ ମଙ୍ଗଳ ଆରତୀ ପରଠୁ ଆମର ଗୋପାଳ ଭକ୍ତଙ୍କର ଲାଇନ୍ ଲାଗିଛି। ତାଙ୍କ ପାଇଁ ବି ବ୍ୟାରିକେଡ଼ିଂ ବ୍ୟବସ୍ଥା କରାହେଇଛି, ଯେମିତି ସୁରୁଖୁରୁରେ ସେମାନେ ଯାଇ ପାଣି ବାବା ଆଖଣ୍ଡଳେଶ୍ୱରଙ୍କୁ ଯେ ଜଳଲାଗି କରିବେ ଏବଂ ଗୋଟିଏ ଲାଇନ୍ରେ ଅନ୍ୟ ଏକ ଲାଇନ୍ରେ ଯେ ଶ୍ରଦ୍ଧାଳୁ ଭକ୍ତଗଣ ଯାଇକି ଠାକୁରଙ୍କୁ ମହାଦେବଙ୍କୁ ଦର୍ଶନ କରିବେ ସୁରୁଖୁରୁରେ, ସେ ପ୍ରକାର ଠିକ୍ ଭାବରେ ବ୍ୟାପକ ବ୍ୟବସ୍ଥା କରାହେଇଛି। ଶୃଙ୍ଖଳାର ସହ ସମସ୍ତେ ଦର୍ଶନ କରୁଛନ୍ତି। ସକାଳ 5ଟାରୁ ଏପର୍ଯ୍ୟନ୍ତ ଚାଲିଛି, ଦିନ ତମାମ ମଧ୍ୟ ଚାଲିବ। ହଜାର ହଜାର ଭକ୍ତ ଆସୁଛନ୍ତି, ଗୋପାଳ ଶ୍ରଦ୍ଧାଳୁ ଏବଂ ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରି ଯାଉଛନ୍ତି।